ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ। ସେ ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ବୃକ୍ଷରୋପଣ କରିବା ପାଇଁ ପାର୍ଟି ତରଫରୁ ଅନୁରୋଧ କରାଯାଇଛି। ହଜାର ହଜାର କାର୍ଯ୍ୟକର୍ତ୍ତା ପାର୍ଟିର ଆଜି ଦିନରେ ବୃକ୍ଷଟିଏ ରୋପଣ କରି ଅଟଳଜୀଙ୍କୁ ମନେ ପକାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସେ ଅବକାଶରେ ରାଜ୍ୟ କାର୍ଯ୍ୟାଳୟରେ ସେ ମହାନ ରାଷ୍ଟ୍ରନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରଦ୍ଧାଞ୍ଜଳି କୋଭିଡ୍ ଆଇନକୁ ମାନି ଅତି କମ୍ ସଂଖ୍ୟାରେ କାର୍ଯ୍ୟକ୍ରମଟି ହୋଇଛି ଏବଂ ଗୋବିନ୍ଦାଞ୍ଜଳି କାର୍ଯ୍ୟକ୍ରମ ରହୁଛି। ଅଟଳ ବିହାରୀ ବାଜପେୟୀଙ୍କ ସାଧାରଣ ସଭାରେ ଓଡ଼ିଶା ପରିପ୍ରେକ୍ଷୀରେ ସେ କଥା ମନେ ପଡ଼ୁଛି, ସୁପର ସାଇକ୍ଲୋନ୍ ସମୟରେ ଯେଉଁ ଓଡ଼ିଶାର 14 ଜିଲ୍ଲା ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ସେ ସମୟରେ ପଦେ କଥା କହିଥିଲେ ଯେ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଆମେ ଦେଖିଛୁ ପରପର ମୁହୂର୍ତ୍ତରେ ଆଜି ଓଡ଼ିଶାର ଗ୍ରାମାଞ୍ଚଳର ଯେଉଁ ବିକାଶ ହୋଇଛି, ଯେଉଁ ଘରର ହୋଇଛି, ସେ ଅଟଳ ବିହାରୀ ବାଜପେୟୀଙ୍କର ଦାନ। ଏବଂ ଆଜି ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ସ୍ୱର୍ଣ୍ଣ ଚତୁର୍ଭୁଜର ରାସ୍ତା ହେଉ, ଏ ସମସ୍ତ ଆଉ ମୋବାଇଲର କନେକ୍ଟିଭିଟିର କଥା ହେଉ, ଏ ସମସ୍ତ କଥା ଦେଖିବା ଓଡ଼ିଶାର ବିକାଶରେ ଏକ ପ୍ରମୁଖ ଭୂମିକା ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଅଛି। ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ତାହା ଚିରସ୍ମରଣୀୟ ରହିବ।